ପଣସ ଖାଇଲେ ବିଧାୟକ ଚାଷୀଙ୍କ ମୁଣ୍ଡରେ ଅଠା, ଏ କଥା ଆମେ କାହିଁକି କହୁଛୁ, କାରଣ ବାଲେଶ୍ୱର ଜିଲ୍ଲା ରେମୁଣା ବିଧାୟକ ଯିଏ ରହିଛନ୍ତି ସୁଧାଂଶୁ ପରିଡ଼ା ରହିଛନ୍ତି, ତାଙ୍କ ନାଁରେ ଏଇଭଳି ଏକ ସଙ୍ଗୀନ ଅଭିଯୋଗ ଆସିଛି, ଯେଉଁ ଅଭିଯୋଗ କି ସାଧାରଣ ଗରିବ ନିରୀହ ଯେଉଁ ଆଦିବାସୀ ହରିଜନମାନେ ରହିଛନ୍ତି, ସେଇ ହରିଜନ କୃଷି ଯେଉଁମାନେ ରହିଛନ୍ତି କୃଷକ, ସେଇମାନଙ୍କ ନାଁରେ ସେ କୃଷି ଯନ୍ତ୍ରପାତି କିଣି ସବସିଡ଼ି ଟଙ୍କାକୁ କିଭଳି ଚଞ୍ଚକତା କରି ତାହାକୁ ଆତ୍ମସାତ କରିଛନ୍ତି, ଏ ଘଟଣା ଏବେ ସାମ୍ନାକୁ ଆସିଛି। ତେବେ ଏ ଘଟଣାକୁ ନେଇ ଆମେ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋର ଯେଉଁମାନେ ଚାଷୀ ରହିଛନ୍ତି ରେମୁଣା ଅଞ୍ଚଳର, ସେମାନଙ୍କର ଆମେ ପ୍ରତିକ୍ରିୟା ନେବା ଯେ ସରକାର ତାଙ୍କୁ ବିଭିନ୍ନ ସମୟରେ ଅନୁଦାନ କଥା କୁହନ୍ତୁ, ବିଭିନ୍ନ ଚାଷୀ ଚାଷ ପାଇଁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେଉଛନ୍ତି, କିନ୍ତୁ ତାହାକୁ କିଭଳି ଭାବରେ ଯେଉଁ ତଳ ସ୍ତରର ନେତା ଏବଂ ଯେଉଁ ଅଫିସର ମାନେ ରହିଛନ୍ତି ତାହାକୁ ହାତଉଛନ୍ତି, ତାହାର ଲେଖାଯୋଖା ପ୍ରମାଣ ଏବେ ଆମ ହାତରେ ଲାଗିଛି। ତେବେ ଆସନ୍ତୁ ଆମେ ସିଧା ପ୍ରତିକ୍ରିୟା ନେବା ସେଇ ଚାଷୀମାନଙ୍କୁ। ଆଜ୍ଞା, ଆପଣ କ'ଣ କହିବେ ଏ ଘଟଣା, ଜଣେ ବିଧାୟକ ଯିଏ ଲୋକ ପ୍ରତିନିଧି ଲୋକମାନଙ୍କ କାମ ପାଇଁ ସେ ଛିଡ଼ା ହୋଇଛନ୍ତି, ସିଏ ନିଜେ କ'ଣ କରୁଛନ୍ତି ଯେ ଚାଷୀମାନଙ୍କର ଟଙ୍କାକୁ ହଡ଼ପ କରୁଛନ୍ତି? ଆପଣ ତ ଜଣେ ଚାଷୀ। ମୁଁ ପ୍ରଥମେ ଆପଣଙ୍କୁ ଏବଂ ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବି, ଆପଣ ଜଣେ ଏଭଳି ସଙ୍ଗୀନ ଅଭିଯୋଗକୁ ପର୍ଦ୍ଦାଫାସ କରୁଛନ୍ତି। ଯେଉଁ ଦୁର୍ନୀତି, ଦେଖନ୍ତୁ ଯିଏ ବି ହେଉ, ସମସ୍ତେ କେହି ଆଇନର ଉର୍ଦ୍ଧ୍ୱରେ ନୁହନ୍ତି, ଯିଏ ଦୁର୍ନୀତି କଲା ସିଏ ଦଣ୍ଡ ପାଇବା ଦରକାର। ଆପଣ ଦେଖନ୍ତୁ, ମାନେ ଅଫିସର ଠାରୁ ଆରମ୍ଭ କରି ନେତା ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ଚାଷୀଙ୍କର ଅର୍ଥକୁ ହରିଲୁଟ୍ କରୁଛନ୍ତି। ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରଣୟନ କରୁଛନ୍ତି ଚାଷୀଙ୍କ ଉନ୍ନତି ପାଇଁ, କିନ୍ତୁ ଏସବୁ ଯୋଜନା ସବୁ ବାଟମାରଣା ହେଉଛି। ଆପଣଙ୍କ ମିଡ଼ିଆକୁ ମୁଁ ଧନ୍ୟବାଦ ଦେବି, ଯେହେତୁ ଦେଖନ୍ତୁ ଏଇ ଯେଉଁ ଗରିବ ଏସ୍ସି ଏସ୍ଟି ମାନଙ୍କ ପଇସା ସବୁ, ସେ ସବସିଡ଼ି ପଇସା ଆପଣମାନେ ବି କହୁଛନ୍ତି, ଆମେ ବି ଶୁଣୁଛୁ, ଏସବୁ ହଡ଼ପ କରୁଛନ୍ତି, ଏଇଟା ସବୁ ନିନ୍ଦନୀୟ ଘଟଣା। ଆପଣ ଏ ବାବଦରେ ବି ଭିଜିଲାନ୍ସରେ ଅଭିଯୋଗ ହୋଇଛି, ଆମର କୃଷି ବିଭାଗରେ ବି ଅଭିଯୋଗ ହୋଇଛି, କିନ୍ତୁ କ'ଣ କରିବା, ନ୍ୟାୟ ମିଳୁନାହିଁ। ଆମର ଗୋଟେ ଗାଉଁଲିରେ ଢଗ ଅଛି, ଆମେ ଗୁହାରି କରିବା ଯାହାକୁ, ସେ ଘଇତା କରିଛି ତାହାକୁ, ନ୍ୟାୟ ମିଳିବ କାହାକୁ? ଦେଖନ୍ତୁ, ଏ ଜଣେ ଶାସକ ଦଳର ବିଧାୟକ, ଆଜି ହୋମ୍ ଡିପାର୍ଟମେଣ୍ଟଟା ପୁରାପୁରି ରହିଛି ନବୀନ ପଟ୍ଟନାୟକ ହାତରେ, ଭିଜିଲାନ୍ସଟା ସେମାନେ ମନିଟରିଂ କରୁଛନ୍ତି, କିନ୍ତୁ କ'ଣ କରିବା, ଆମେ ତ ନ୍ୟାୟ ପାଉନାହିଁ। ଆମେ ଅଭିଯୋଗ କଲେ କିନ୍ତୁ ଫଳ ଜିରୋ, ଗୋଟିଏ ଡାଇଲଗ୍ ମାରୁଛନ୍ତି, ଆଇନ ତା ବାଟରେ ଯିବ, ନିଜେ ତ ଆଇନର ରକ୍ଷକ ହୋଇକି ଭକ୍ତି ସାରିଛନ୍ତି, ଲୋକଙ୍କୁ କ'ଣ ମିଳିବ ନ୍ୟାୟ? ନିଶ୍ଚିତ ଭାବେ ଆଇନ ତା ବାଟରେ ଯିବ, ଏବଂ ଯେଉଁ ରକ୍ଷକ ଯଦି ଭକ୍ଷକ ସାଜେ ତାହେଲେ ଆମେ କହିବୁ କାହାକୁ? ଇଏ ହେଉଛନ୍ତି ରେମୁଣା ଅଞ୍ଚଳର ଯେଉଁମାନେ ଚାଷୀ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା। ତେବେ ଆପଣ ଦେଖିପାରୁଥିବେ ଏଠି ମୋ ସହିତ ରେମୁଣା ଅଞ୍ଚଳର ଯେଉଁମାନେ ପ୍ରକୃତର ଚାଷୀ ରହିଛନ୍ତି ସେମାନେ ଅଛନ୍ତି, ସେମାନଙ୍କର ମତ ଆମେ ଗ୍ରହଣ କରୁଛୁ। ତେବେ ସେମାନଙ୍କର ଗୋଟିଏ ଦାବି ରହିଛି, ଯଦି ପ୍ରକୃତରେ ସରକାର ବିଭିନ୍ନ ପ୍ରକାର ଅନୁଦାନ ଆମକୁ ଦେଉଛନ୍ତି, ତାହେଲେ ସେ ଯେଉଁ ଅନୁଦାନ ଆମକୁ ମିଳିପାରୁନି କାହିଁକି? ଆଜ୍ଞା, ଆପଣ ତ ଜଣେ ଚାଷୀ, ଆପଣ ବିଭିନ୍ନ ସମୟରେ ଚାଷ କରନ୍ତି, ତେବେ ଏଇ ଯେଉଁ ଘଟଣା, ସରକାର ବିଭିନ୍ନ ସମୟରେ ଚାଷ ପାଇଁ ବିଭିନ୍ନ ପ୍ରକାର ସହାୟତା କରୁଛନ୍ତି, କିନ୍ତୁ ଆପଣମାନେ ପାଇପାରୁନାହାନ୍ତି ଯାହା ଅଭିଯୋଗ କରୁଛନ୍ତି, ତେବେ ଭୁଲ କାହାର ଆପଣ ଦେଖୁଛନ୍ତି, ସରକାରଙ୍କର ନା ଏଇ ଯେଉଁ ନେତା ମନ୍ତ୍ରୀଙ୍କର? ଏଇ ନେତା ମନ୍ତ୍ରୀ, ଏଇ ଯେଉଁ ଛୋଟ ନେତା ମନ୍ତ୍ରୀମାନେ ଅଛନ୍ତି, ଆମର ସବୁ ଚାଷୀ ପାଇଁ ଯେତିକି ସବୁ ଜିନିଷ, ମାନେ ଆମେ ଯେଉଁ ଜିନିଷ ପାଇବା କଥା, ହକଦାର ପାଇବା କଥା, ସେଇ ଜିନିଷ ଆମେ ପାଇପାରୁନୁ, କାରଣ ଏଇ ଛୋଟ ନେତା କୁଜି ନେତାମାନେ ଏସବୁ ହଡ଼ପ କରିଦେଉଛନ୍ତି, ଫଳରେ ଆମେ ଚାଷର କିଛି ସଫଳତା ହୋଇପାରୁନାହୁଁ। ସେ ଆମରି ମାନଙ୍କ ଟଙ୍କାକୁ ପୁରା ଲୁଟପାଟ କରୁଛନ୍ତି, କିନ୍ତୁ ଆମ ଏହା ହେଉଛି ଆମର ନିନ୍ଦାଜନକ କଥା। ଆମ ଯେତେବେଳେ ସେ ଇଲେକ୍ସନ୍ ଟାଇମ୍ର ଆମ ପାଖକୁ ଆସି ଗୁଡ଼ାତ ତଳ ପଡ଼ି ଆମ କଥା, ଚାଷୀମାନଙ୍କ କଥା ବୁଝିବା କଥା କହିଥିଲେ, କିନ୍ତୁ ସେ ଆମରି ମାନଙ୍କ ଚାଷୀମାନଙ୍କ ଟଙ୍କାକୁ ହଡ଼ପ କରିଛନ୍ତି। ଗଭର୍ଣ୍ଣମେଣ୍ଟ ଯେଉଁ ସହାୟତା, ମାନେ ସାହାଯ୍ୟ କରିବା କଥା କହୁଛନ୍ତି, କିନ୍ତୁ ଏଇ ନେତା କୁଜି ନେତାମାନେ ଆମ ମାନେ ପଇସାକୁ ହଡ଼ପ କରି ଧୂଳିସାତ କରୁଛନ୍ତି। ନିଶ୍ଚିତ ଭାବେ ଯେଉଁ ନେତାମାନେ ରହିଛନ୍ତି, ଯିଏ ଲୋକ ପ୍ରତିନିଧି ଲୋକମାନଙ୍କ ସାହାଯ୍ୟ ପାଇଁ ସେ ଭୋଟ ପାଇଛନ୍ତି ଏବଂ ଲୋକଙ୍କୁ ପ୍ରତିଶ୍ରୁତିବଦ୍ଧ ଯେ ସେମାନଙ୍କର ଦାୟିତ୍ୱ ବୁଝିବେ, ସେମାନଙ୍କର ପ୍ରତ୍ୟେକଟି କଥା ବୁଝିବେ, କିନ୍ତୁ ଘଟଣାଟି ଅଲଗା। ସେଇ ନେତା ଯିଏ ଭୋଟ ପାଇ ଜିତିଛନ୍ତି ଏବଂ ସେ ଲୋକମାନଙ୍କର ପଇସା କିଭଳି ଆତ୍ମସାତ କରୁଛନ୍ତି, ଲୋଡ଼ କରୁଛନ୍ତି, ତାହାକୁ ନେଇ ଏ ହେଉଛନ୍ତି ସାଧାରଣ ଚାଷୀଙ୍କର ପ୍ରତିକ୍ରିୟା। ଆଜ୍ଞା, ଆପଣ କ'ଣ କହିବେ ଏଇ ଯେଉଁ ଘଟଣା, ଆପଣଙ୍କ ବିଧାୟକ ନିଜେ ଘଟେଇଛନ୍ତି, କ'ଣ କହିବେ ଆପଣ? ଆପଣ କିଭଳି ଦେଖୁଛନ୍ତି, ସରକାର ଆପଣଙ୍କୁ ପଇସା ଦେଉଛନ୍ତି ବିଭିନ୍ନ ସମୟରେ, ସେ ପଇସା ଆପଣ ପାଇପାରୁଛନ୍ତି? ନା, ଆମେ ତ କିଛି ପାଇପାରୁନୁ ନା, ସବୁଆଡ଼େ ଆମେ ତ ହଇରାଣ ହେଇଛି ଚଳିଲେ ଚେଷ୍ଟା କରିବା, ସେ ତ ଯାହାକି ଆସିଲା ସିଏ ତ ପଇସା ସବୁ ସିଆଡ଼େ ଚାଲିଗଲା। ହଁ, ଆଉ ତ ଆମେ ତ କିଛି ପାଇପାରୁନୁ ନା, ସବୁ ତ ଲସ୍, ଆମର ତ ସବୁ ଲସ୍। ତେବେ ଇଏ ଥିଲା ରେମୁଣା ଅଞ୍ଚଳର ଯେଉଁମାନେ ପ୍ରକୃତ ଚାଷୀ ରହିଛନ୍ତି ସେମାନଙ୍କର ପ୍ରତିକ୍ରିୟା ଥିଲା। ଭାଇ, ଆପଣ କ'ଣ କହିବେ ଏ ଘଟଣାକୁ, କେଉଁଭଳିଆ ଦେଖୁଛନ୍ତି ଆପଣ? କ'ଣ କହିବା ଭାଇ, ଆମେ ତ ଗୋଟେ ରେମୁଣା ଅଞ୍ଚଳର ଚାଷୀ, ଆଉ
ଚାଷ ହେଉଛୁ କରୁଛେ ଖାଉଛେ ସେମିତି ରହୁଛୁ, ଜିନିଷ ବହୁତ ରେଟ୍ ହେଉଛି, ସାର ଔଷଧ କିଣିକି ଆମେ ତାକୁ ହେଉଛୁ ସବୁ ଚାଷବାସ କରୁଛେ, କିନ୍ତୁ ବିକିଲାକୁ ଶସ୍ତା ହେଉଛୁ। ସରକାର କ'ଣ ଆମର କିଛି ବୁଝାବୁଝି କରୁନୁ, ଯେଉଁ ପଇସା ବି ଆମର ସବୁ ଆସୁଛୁ କାଳିଆ ଯୋଜନା ଫାଳିଆ ଯୋଜନାର ପଇସା ଠିକ୍ସେ ଆମେ ପାଇପାରୁନୁ, ଆଉ ଏଇଭଳିଆ ଅସୁବିଧାର ସବୁବେଳେ ରହୁଛେ। ଆଉ ଅଭିଯୋଗ ଆସିଛି ଆପଣଙ୍କର ଯିଏ ବିଧାୟକ ରହିଛନ୍ତି ସେ ଆପଣ ଚାଷୀମାନଙ୍କ ଗରିବ ଚାଷୀମାନଙ୍କ ନାଁରେ ଯନ୍ତ୍ରପାତି କିଣୁଛନ୍ତି ଏବଂ ତାଙ୍କ ସବସିଡ଼ି ଟଙ୍କାକୁ ସେ ନିଜେ ଚଳୁ କରିଦେଉଛନ୍ତି, ଚାଷୀମାନେ ପାଇପାରୁନାହାନ୍ତି। ଆମେ ତ କିଛି ପାଇପାରୁନେ, ହେଉଛୁ ଯାହା ହେଉଛୁ ଆସୁଛୁ ସବୁ ହେଉଛୁ, ଘର ପହଞ୍ଚିଲାକୁ ହେଉଛୁ ବାଟରୁ ସବୁ ହେଉଛୁ ଚାଲି ଯାଉଛି, କିନ୍ତୁ ଆମ ପାଖରେ କିଛି ପହଞ୍ଚି ପାରୁନି। ଆମେ ଚାଷୀ ହେଉଛୁ, କେବଳ ଚାଷ କରୁଛେ, ହଇରାଣ ହେଉଛେ, ଜିନିଷ ବି ହେଉଛୁ ରେଟ୍ରେ ବିକିପାରୁନେ, ଚାଷୀଙ୍କର କିଛି ନାହିଁ ଆଉ। ତେବେ ରେମୁଣା ଅଞ୍ଚଳର ଯେଉଁ ଚାଷୀମାନେ ରହିଛନ୍ତି ସେମାନଙ୍କର ଅଭିଯୋଗ ଅଛି ଯେ ରାଜଧାନୀର ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକାର ଯୋଜନା କରୁଛନ୍ତି ଚାଷୀମାନଙ୍କ ପାଇଁ, କିନ୍ତୁ ପ୍ରକୃତରେ ସେହି ତୃଣମୂଳ ଚାଷୀମାନେ ସେହି ଯେଉଁ ସୁବିଧା ସୁଯୋଗ ପାଇପାରୁନଥିବାର ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ରେମୁଣାରୁ ସଞ୍ଜୟ କୁମାର ମହାଳିକ, ଅର୍ଗସ୍ ନ୍ୟୁଜ୍।